से एका धारुरे जने कवि प्राबंधिक साहित्य समालोचक ओ सांस्कृतिक संगठक साहित्य विभिन्न विभाग रे लेखनी चालना करथिले से सांप्रतिक घटनावली उपरे लेखनी चालना रे बेसी गुरुत्व देतांती एतद व्यतीत से जने बेतार नाटक ओ मंच नाटक रो स्रष्टा से भली जने व्यक्तित्व हेउचंती श्रीजुक्त अवनी चंद्र दास जी आजि आम गहन तेबे आसन्तु जानिबा तांको संपर्क रे आउ किछि आजिर ए स्वतंत्र साक्षात्कार माध्यमरे। सर नमस्कार, राजश्री टीवी ओडिशा तरफ आपनको स्वागत। नमस्कार, कार्यक्रम आरंभ होले आपनको स्वरचित कवितार कियदंश पढ़ी शुणेबे कि आम दर्शक बंधु मान निश्चय मोर निजस्व कविता 1993 मसीह प्रकाशित होती एक युव कविता संकलन जार नाम था युव प्रदीप से मोर कविता शीर्षक थिला माटीर जन्म 60 पद विशिष्ट एभली एक कविता तार कियदंश मुझे शुणा चाहे। कविता शीर्षक माटीर जन्म। आकाश परी माटीरे भी जन्म हुए झलसाई दस दिश माटीर घासफुल टारुआ आकाशर तारामानंक पर्यंत सभींकु दिए तार स्निग्ध ज्योत्स्नार परश धरामाटीर जन्म ये माटीर जन्म नाही ता देहे केउ कलंकर चेतन लोड़ा नाही ताहापाई सूर्यालोक रश्मि प्रतिबिंब प्रतिफलनर प्रतिभार दिगंत विस्तारी आलोक अच्छी तार निजस्व दुनिया सामने से निजे प्रतिभा। बहुत सुंदर आपण साहित्य विभिन्न विभाग थाउ थाउ सांप्रतिक ऊपर लेखिबा को पसंद कर जांदी काहे? एक सुंदर प्रश्न दिया आपण पचारले। साहित्य रे अनेक कथा छि, साहित्य एक विराट समुद्र आमे सेथिरे अवगाहन करिवार केवल प्रयास करिथाउ मात्र कविटीए हो लेखकटीए हो नाट्यकारटीए हो प्रबंधिकटीए हो जे भी हो साहित्यर समुद्र भितरे अवगाहन करिबा पई जेतेबेले जणे प्रयास आरंभ करे तातिरे से समाजर माने सुंदर भावरे केमिति समाजरे सुसंगठित होई पारिबो ता पई बार्ताटे खोजे। सांप्रतिक घटना आपण विशेष भावरे जानंती सांप्रतिक परिस्थिति एभली वर्तमान होइछि समाजर स्थिति तार गति तार प्रगति आमको ध्वंसमुख को चट्टाणी दौर के केतेबेले एक सूच पहाड़ उपर ठिया कर दौर कलना करने साहित्यिक टी खोजे प्रकृत विभव विभाग तेणु मोर कहार कथा मु एक स्वतंत्रता मो लेखनी बहन करने चाहे जे आप देखु ये निकटे कोविड परिचालना सरकार आरंभ कर सामाजिक संगठन मान आरंभ कर स्वेच्छासेवी मान आरंभ कर जनसाधारण भितर किभली सचेतनतार बार्ता दिया किंतु परिवेश एमती होता जे आमे निजे निज को हत्या करने निज को करोना महामारी संक्रमण से संक्रमित होगापी केमी आगे आसुले एक कहवा बाहुल्य मात्र मो लेखनी सेठी सचेतनतार बार्ता दूसरा किमी गोटे छोटिया उदाहरण मुझे रास्तार छेप खंकार पकेवा एक गहित कथा ए कथा लोके हृदयंगम करशार एपर्तंत यह शिक्षित समाज जहाँ एक छोटिया कथाटे आम देश बाहर को गले मोर जड़े अफिसर मुझे चाकरी करी जो अफिसर जड़े जा बाहर को विदेश को सीटी से गाड़ी भितर छापटी जो पदा को पकई एक द्रुत बेगे आसिकी 2000 केत फाइन करा कितु से नियम तो आम देश में ना
କିନ୍ତୁ ଆମ ଲୋକ ଛେପ ଖଙ୍କାର ଯେଉଁଠି ପାଇଲେ ସେଠି ପକାଇଲେ ହାଟ ବଜାର ମାର୍କେଟ ରାସ୍ତା ସବୁଠି ଏବଂ ଆମେ କହୁଛେ ପରିମଳ ମୁକ୍ତ ଗାଁ ବା ସହର ଗଢ଼ିବା ପାଇଁ ସରକାର ନାରା ଦେଉଛନ୍ତି କିନ୍ତୁ ଲୋକ ସଚେତନ ହେବା ଏ ସମ୍ପର୍କରେ ମୋ ଲେଖନୀ ରାସ୍ତାଘାଟରେ ଛେପ ଖଙ୍କାର ନ ପକାଇବା ପାଇଁ ଏକ ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରି ମୁଁ ସଚେତନତାର ବାର୍ତ୍ତା ଖବରକାଗଜ ମାଧ୍ୟମରେ ଲେଟର୍ସ ଟୁ ଏଡିଟର୍ କଲମରେ ଏବଂ ବିଭିନ୍ନ ଆର୍ଟିକଲ ମାଧ୍ୟମରେ ମୁଁ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଛି ବହୁ ବାର ଜଣେ କବି ହିସାବରେ ଆପଣ କହିଲେ କି ଆଜିର କବିତା ଆଉ ପ୍ରାଚୀନ କବିତା ମଧ୍ୟରେ କ'ଣ ତଫାତ୍ ବା ସାମଞ୍ଜସ୍ୟ ଅଛି ନିଶ୍ଚୟ ଆଜିର କବିତା ଆଉ ପ୍ରାଚୀନ କବିତା ଭିତରେ ଅନେକ ପାର୍ଥକ୍ୟ ଆମେ ଦେଖିପାରିବା ସାମଞ୍ଜସ୍ୟ ମଧ୍ୟ ଦେଖିପାରିବା ଯଦିବା ପରି ପଦକୁ ପଦ ପକାଇ ଆଗେ କବିତା ରଚନା କରାଯାଉଥିଲା କିନ୍ତୁ ଏବେ ଛନ୍ଦବଦ୍ଧ କବିତା ଯଦିଓ କିଛି ପରିମାଣରେ ଚଳୁଛି କିନ୍ତୁ ସେମିତି ଦୃଷ୍ଟିଗୋଚର ହେଉନି ଆପଣଙ୍କର ଅନୁପ୍ରାସ ଛନ୍ଦ ଏସବୁକୁ ବ୍ୟାକରଣଗତ ଦୃଷ୍ଟିରୁ ସେତେବେଳେ କବିମାନେ ସେତେବେଳର କବିମାନେ ରୀତିଯୋଗ୍ୟ କବି ହୁଅନ୍ତୁ ବା ତାଙ୍କ ପରବର୍ତ୍ତୀ କବି ହୁଅନ୍ତୁ ରାଧାନାଥ ରାୟ କଥା କୁହନ୍ତୁ ଭୂପେନ୍ଦ୍ରଭଞ୍ଜନ କଥା କୁହନ୍ତୁ ଚିନ୍ତାମଣି କବି ହୁଅନ୍ତୁ ସେ ସମସ୍ତେ ଛନ୍ଦବଦ୍ଧ କବିତା ଲେଖିଥିଲେ ଏବଂ ତା ଦେହରେ ଅନୁପ୍ରାସ ରହୁଥିଲା ଆଳଙ୍କାରିକ ଚିତ୍ର ରହୁଥିଲା କିନ୍ତୁ ଲୋକ ସେଟାକୁ ଏତେ ବୋଧଗମ୍ୟ ନ ହୋଇପାରିବାରୁ ଲୋକେ ତାକୁ ସରଳୀକରଣ କରିବା ପାଇଁ ଚାହିଁବେ ପରବର୍ତ୍ତୀ କାଳ ଏବଂ ବର୍ତ୍ତମାନ ତାହା ବେଳେବେଳେ ମୁଁ ସବୁ କବିମାନଙ୍କ କଥା କହୁନି ବେଳେବେଳେ ଦୁର୍ବୋଧ୍ୟ ହେଉଛି ଆଧୁନିକ କବିତା ତାକୁ ଠିକ୍ ଭାବରେ ଅର୍ଥ କରିପାରୁନାହାନ୍ତି କବି ଏହା ଏକ ମଧ୍ୟ ଆମ ପାଇଁ ବିଡ଼ମ୍ବନା ହୋଇପାରେ କିନ୍ତୁ ଆମେ ବର୍ତ୍ତମାନ ପୂର୍ବରୁ ଥିବା କବିତା ଧରନ୍ତୁ ନମେଇ ନୃସିଂହ ଚରଣ ଅନାଦି କରମ କାରଣ କେତେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଇଏ ନବାକ୍ଷରୀ ଛନ୍ଦରେ ଲେଖା ହେଇଥିଲା ତାହା ହେଲେ ବି ଲୋକଙ୍କ ପାଖରେ ଅତି ଆଧୁନିକ ସେମିତି ସାରଳା ମହାଭାରତ କଥା କୁହନ୍ତୁ କେତେ ହଜାର ବର୍ଷ ପୂର୍ବରୁ ଲେଖା ହେଇଥିଲେ ବି ତାହା ଏବେ ବି ଲୋକଙ୍କ ମନରେ ଲେଖାପାତ ସୃଷ୍ଟି କରୁଛି କିନ୍ତୁ ଆଜିର କବିତାକୁ କେତେ ଲୋକ ମନେ ରଖିକି କେତେ ଲୋକ ଏତେ ହୃଦୟଗ୍ରାହୀ ହେଇପାରିଥିବା ଏବଂ ବହୁ ଭାବରେ ଆଦୃତ ହେଇଥିବା କବିତା କେତେ ଅଛି ତେଣୁ ଏହି ପରିପ୍ରେକ୍ଷୀରେ କବିତା ର ହନନ ହେଇଛି ତାକୁ ଆମେ ମନନ କରିକିରି କେମିତି ଆଗକୁ ନେଇପାରିବା ସେ ବିଷୟରେ ଚିନ୍ତା କରିବା ସମୟ ଆସିଛି ଆପଣ ଏତେ ସବୁ ସତ୍ୟ ନାଟ୍ୟକାରଟିଏ ହେବାକୁ ଇଚ୍ଛା କଲେ କାହିଁକି କେଉଁ ପ୍ରକାରର ନାଟକ ଲେଖିବାକୁ ଆପଣ ପସନ୍ଦ କରିଥାନ୍ତି ଠିକ କଥା ମୁଁ ପାଠ ପଢ଼ିବା ବେଳଠାରୁ ମୋର ନାଟକ ପ୍ରତି ବହୁତ ଆଗ୍ରହ ଥିଲା ଯେତେବେଳେ ମୁଁ ଯେଉଁ ଅଞ୍ଚଳରୁ ବିଲଙ୍ଗ କରୁଥିଲି ଯେଉଁ ଅଞ୍ଚଳରେ ମୋର ଜନ୍ମ ସେ ଅଞ୍ଚଳରେ ଗଣକବି ବୈଷ୍ଣବ ପାଣି ପଲ୍ଲୀକବି ନନ୍ଦକିଶୋର ବଳ ବାଗ୍ମୀ ବିଶ୍ୱନାଥ କର ଆଦି ନାଟ୍ୟକାର ଜଗମୋହନ ଲାଲା ଏମିତି ଅନେକ ବରପୁତ୍ରଙ୍କର ଜନ୍ମ ସେହି ମାଟି ମାହାଙ୍ଗାକୁ ମାହାଙ୍ଗା ମାଟିର ସନ୍ତାନ ଭାବରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ ଆଉ ନିର୍ବିବାଦ ଭାବରେ କହିବା ପାଇଁ ଚାହିଁବି ଯେ ନାଟକ ଜୀବନର ଏକ ଆମ ଜୀବନଟା ଏକ ନାଟକ ବୋଲି ଆପଣ ସମସ୍ତେ କହନ୍ତି ଏବଂ ବହୁତ ପୂର୍ବପୁରୁଷମାନେ କହିଛନ୍ତି ଏବଂ ସବୁ ଲୋକ ଏହାକୁ ସ୍ୱୀକାର କେମିତି କରନ୍ତି ତେଣୁ ଆମେ ଜୀବନ ରଙ୍ଗମଞ୍ଚରେ ଯେତେବେଳେ ଛିଡ଼ା ହେଇଛେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛେ ବିଭିନ୍ନ କେତେବେଳେ ଆମେ ସୁଖରେ କେତେବେଳେ ଦୁଃଖରେ କେତେବେଳେ ନିର୍ଯାତନା ଶିକାର ହେଉଛେ ତ କେତେବେଳେ ସୁଖ ସମ୍ଭବ ମଧ୍ୟ ପାଇପାରୁଛେ ତେଣୁ ଜୀବନକୁ ଏକ ନାଟକ ଭାବରେ ଗ୍ରହଣ କରିଥିବା କବି ନାଟ୍ୟକାର ସବୁବେଳେ ଚାହେଁ ଯେ କେମିତି ଜୀବନକୁ ଲୋକଙ୍କ ପାଖରେ ଠିକ୍ ଭାବରେ ଉପସ୍ଥାପନ କରିପାରିବ ନାଟକ ମାଧ୍ୟମରେ ଏ ପରିପ୍ରେକ୍ଷୀରେ ମୋର ଦୁଇଟା ନାଟକ ମୁଁ ଲେଖିଛି ଏବଂ ତାହା ମଧ୍ୟ ବହୁ ଭାବରେ ଆଦୃତ ହେଇଛି ଶ୍ରୋତାମାନଙ୍କ ପାଖରେ ଦର୍ଶକମାନଙ୍କ ପାଖରେ ଗୋଟିଏ ହେଉଛି ବେତାର ନାଟକ ମଉଳା ଜନ୍ମ ଘର ସଂସାର କାର୍ଯ୍ୟକ୍ରମରେ ପ୍ରାୟ ମୁଁ ଭାବୁଛି ବହୁ ଭାବ ପ୍ରଚଳିତ ହେଇଛି ଏବଂ ତାହା ମଧ୍ୟ ପର୍ଯ୍ୟବେସିତ ଥିଲା ଏକ କାଳୀ କନିଆ ଯିଏ କେମିତି ବାହାଘର ହେଇପାରୁନି ଏବଂ ସେ କେମିତି ବହୁ ବର୍ଷ ପର୍ଯ୍ୟନ୍ତ ଅବିବାହିତ ରହିଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କର ସାମାଜିକ
ବିଡ଼ମ୍ବନା ତାକୁ ଦେଖାଦେଇଛି ଏବଂ ତାକୁ କେମିତି ପସନ୍ଦ କରାହେଉଛି ଏଇଭଳି ଏକ ଚରିତ୍ର ସେଥିରେ ଉପସ୍ଥିତ ହେଇଛି ଏବଂ ବାର୍ତ୍ତା ଯାଇଛି କାଳି କନିଟିଆ କନିଆକେ ହେଲେ ମଧ୍ୟ ସେ ସମାଜ ଆଦରଣୀୟ ହେବା ଦରକାର ଏବଂ ସମାଜରେ ତାକୁ ସ୍ୱୀକାର କରିବା ଦରକାର ଏବଂ ପରବର୍ତ୍ତୀ ଆଉ ଗୋଟିଏ ନାଟକ ମୋର ଜନନୀ ଜନ୍ମଭୂମିଶ୍ଚ ଜନନୀକୁ ଆଉ ଜନ୍ମଭୂମିକୁ ଭଲ ପାଇବା ପାଇଁ ବାର୍ତ୍ତା ମୁଁ ଦେଇକିରି ଲେଖିଛି ଜନନୀ ଜନ୍ମଭୂମିଶ୍ଚ ନାଟକ ଏବଂ ତାହା ରବୀନ୍ଦ୍ର ମଣ୍ଡପରେ ଆଜିକୁ 15-16 ବର୍ଷ ତଳେ ଶିଳାଶିଳ୍ପୀ ନାଟ୍ୟ ଅନୁଷ୍ଠାନ ତାକୁ ମଞ୍ଚସ୍ଥ କରିଥିଲା ଏବଂ ବିଭିନ୍ନ ଖବରକାଗଜ ତାର ସମୀକ୍ଷା କରିକିରି ବହୁ ପ୍ରଶଂସା ଲାଭ କରିଥିଲା ଏବଂ ସେଥିରେ ଆଜିକାଲି ଯେମିତି ଦେଖାଯାଉଛି ଆପଣ ସମାଜରେ ଦେଖୁଛନ୍ତି ବୃଦ୍ଧ ପିତାମାତାଙ୍କୁ ଯେମିତି ଅବହେଳା କରାଯାଉଛି ଲୋକେ ବହୁ ଉଚ୍ଚ ଅଧିକାରୀ ହେଇକି ମଧ୍ୟ କି ଉଚ୍ଚ ପଦରେ ଥାଇକି ମଧ୍ୟ ନିଜ ବାପା ମାଆଙ୍କୁ ହେଳା କରୁଛନ୍ତି ଅବହେଳା କରୁଛନ୍ତି ସିଏ ତାଙ୍କ ଜୀବନରେ ଜୀବନର ସୁଖ ନିଜ ସୁଖ ପାଇଁ ପିତାମାତାଙ୍କୁ ବର୍ଜନ କରୁଛନ୍ତି ତାହାର ଏକ ସ୍ୱତନ୍ତ୍ର ବାର୍ତ୍ତା ମୁଁ ସେ କରିଛି ଜଣେ ସାହିତ୍ୟିକ ହିସାବରେ ଆପଣ ସମାଜକୁ ଆଜ୍ଞା ଆପଣ ମୋତେ ଗୋଟେ ଦ୍ୱନ୍ଦ୍ୱରେ ପକେଇଲେ ସମାଜକୁ ବାର୍ତ୍ତା ଦେବା ଭଳିଆ ସ୍ଥିତି ମୋର ନାହିଁ ତଥାପି ଯେହେତୁ ମୁଁ ସାହିତ୍ୟରେ ଲେଖନୀ ଚାଳନା କରୁଛି ସାହିତ୍ୟ ପ୍ରତି ମୋର ଆଗ୍ରହ ଅଛି ସାହିତ୍ୟ ସମାଜକୁ ବାର୍ତ୍ତା ଦିଏ ତେଣୁ ଆପଣଙ୍କ ପ୍ରଶ୍ନଟା ମୋତେ ପଚାରିବା ସ୍ୱାଭାବିକ ସାହିତ୍ୟ ହେଉଛି ଯାହା ସହିତରେ ଥାଏ ଲୋକଙ୍କ ସହିତ ଥାଏ ବୋଲି ତା ନାଁ ସାହିତ୍ୟ ଏବଂ ଲୋକଙ୍କର ହିତ ସାଧନ କରୁଥାଏ ସେଥିପାଇଁ ତା ନାଁ ସାହିତ୍ୟ ହିତ ସହ ବର୍ତ୍ତମାନ ସହିତ ଥାଏ ତାକୁ ଆମେ ସାହିତ୍ୟ ବୋଲି କହୁଛେ ଏବଂ ସାହିତ୍ୟକୁ ନେଇ ଆମେ ଯେତେବେଳେ ଲେଖନୀ ଚାଳନା କରୁଛେ ସେତେବେଳେ ଆମେ ଜଣଙ୍କର ଚିତ୍ର ଆଉ ଚରିତ୍ରକୁ ବର୍ଣ୍ଣନା କରୁଛେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖୁଛେ ତାର ଚିତ୍ରକୁ ଦେଖୁଛେ ସମାଜର ଚିତ୍ର ଦେଖୁଛେ ଏବଂ ସେଇ ବ୍ୟକ୍ତି ଚରିତ୍ରକୁ ସମାଜ ଆଗରେ ଥୋଇଲା ବେଳେ ଆମେ ଏଭଳି ଏକ ବାର୍ତ୍ତା ଦେବା ଦରକାର ଯାହା ସମାଜ ହିତ ସାଧନ କରୁଥିବ ଏବଂ ଲୋକେ ତାକୁ ଗ୍ରହଣ କରୁଥିବେ ଏଭଳି ସାହିତ୍ୟ ରଚନା କରାନଯାଉ ଯାହା ସମାଜର ଅହିତ କରୁଥିବ କିମ୍ବା ଲୋକମାନଙ୍କ ପାଖରେ ଗ୍ରହଣୀୟ ହୋଇପାରୁନଥିବ ମୋର କହିବାର କଥା ଯେ ସାହିତ୍ୟର ଯାହା ଆଭିମୁଖ୍ୟ ରହିବା କଥା ଲକ୍ଷ୍ୟ ରହିବା କଥା ସେଥିରେ ବିଚ୍ୟୁତି ନ ଘଟୁ ତାହା ସମାଜର ହିତ ସାଧନରେ ସଂଯୋଜିତ ହଉ ଏତିକି ମୋର ସମସ୍ତଙ୍କୁ କହିବା ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ଧନ୍ୟବାଦ